ରାତିରେ ସେତେବେଳେ ଟଏଲେଟ୍ କରିଦିଏ ତ ସବୁବେଳେ ତ ମୋର ଅଚାନକ ନିଦଟା ଭାଙ୍ଗେନି ତ କେତେବେଳେ କେତେବେଳେ ଲେଟ୍ ବି ହେଇଯାଏ କେତେବେଳେ ଟଏଲେଟ୍ କରିକି ସେ ଶୋଇପଡ଼ିଥାଏ ବେଳେବେଳେ ଏମିତି ଏମିତି ଚାପୁଡ଼ା ମାରିବି କେବେ ଯାଇକି ମାନେ ତାକୁ ଯେତେବେଳେ କାଟିବ ସେ କାନ୍ଦିବ ତେବେ ଯାଇ ସେ ମେଡ଼ିସିନଟାକୁ ଢୋକେ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ବ୍ଲଗ୍ଟା ଦେଖନ୍ତୁ ବହୁତ ଆଜି ଲେଟ୍ରେ ଆରମ୍ଭ କରୁଛି, ସାରା ଦିନ ମୁଁ ଆଜି ବ୍ଲଗ୍ଟା ଦେଇପାରିଲିନି। ଏବେ ବାଜିଲାଣି 4ଟା ଆସିକି, ଆଉ ଆପଣମାନେ ଦେଖିପାରୁଥିବେ ଏଠି ମାମା କେମିତି ଶୋଇଛନ୍ତି। ଆଉ ମାମାଙ୍କ ଦେହଟା ବିଲକୁଲ ବି ଭଲ ନାହିଁ, ତାକୁ ଜ୍ୱର ଆସୁଛି, ବହୁତ ଜ୍ୱର ଆଉ ଥଣ୍ଡା ତାକୁ ପ୍ରବଳ ହେଇଯାଇଛି। ଥଣ୍ଡା ଜ୍ୱର ଆଉ ବାନ୍ତି ତାକୁ ଟିକେ ତା ଦେହ ଖରାପ ହେଲାଣି, ତାକୁ ବାନ୍ତି ପ୍ରବଳ ହୁଏ ତାକୁ। ଆଉ କିଛି ତ ଖାଏ ନା, ତା'ର ମେନ୍ ପ୍ରୋବ୍ଲେମ୍ ମୁହଁରେ ସେ କିଛି ବି ନେବନି। ତାକୁ ଶୋ କରୁଛି କେମିତି ସକାଳେ, ମୁଁ ତାକୁ ଟିକେ ହେଉଛି ଥଣ୍ଡା ଥିଲା କହିକି ଟିକେ ଖିଚିଡ଼ି ବନା ହେଇଥିଲା, ଖିଚିଡ଼ିରେ ଟିକେ ଘିଅ ପକାଇ ତାକୁ ଖୋଇଥିଲି ଗରମ ଗରମ ଖିଚିଡ଼ିଟା। ତ ତା'ପରେ 12 ଖଣ୍ଡେ ବେଳେ ତାକୁ ଦେହ ଭଲ ଲାଗିଲାନି, ମୁଁ ତାକୁ ଶୋଇ ଦେଇଥିଲି। ତ ଶୋଇଥିଲା ଅଧା ଘଣ୍ଟେ ଖଣ୍ଡେ ଶୋଇଛି, ଶୋଉ ଅଚାନକ ଭକ୍ କରି ପୁରା ବାନ୍ତି କରିଦେଲା, ପୁରା ସେଗୁଡ଼ା ବାହାର କରିଦେଲା। ମା ଆଇ କରିଦେ ତ ହାଇ କଥା, ହାଇ ହାଇ, ନମସ୍କାର, ଜୟ ଜଗନ୍ନାଥ। ହଁ, ମୋତେ ଭଗବାନ ଭଲ କରିଦିଅ, ମାମାକୁ ଭଲ କରିଦିଅ ଜଗନ୍ନାଥ। ହଁ, ତ ତା ଦେହ ଖରାପ ହେଲେ ମୋତେ ବହୁତ ଟେନସନ୍ ହେଇଯାଏ, କାରଣ ଏଇଭଳିଆ ଛୁଆ ଯାହା ଘରେ ଥିବେ ସେମାନେ ନିଶ୍ଚିନ୍ତ ଜାଣିପାରିବେ, ମାନେ ଏଇଭଳିଆ ଛୁଆଙ୍କ ଦେହ ଖରାପ ହେଲେ ମାନେ କେତେ ହଇରାଣ ହେବାକୁ ପଡ଼େ। ସେମାନେ ତ କିଛି କହିପାରନ୍ତିନି, ମୁଣ୍ଡ ବିନ୍ଧୁଛି କି ତା'ର କେଉଁଠି କ'ଣ ବଥା କରୁଛି, ଥଣ୍ଡା ହେଲେ ଦେହଟା କେମିତି ଲାଗେ, ଜ୍ୱର ଆସିଲେ ମୁଣ୍ଡ ବିନ୍ଧୁଥିବ କ'ଣ କରୁଥିବ, ମାନେ କିଛି ବି କହିପାରନ୍ତିନି। ତ ବହୁତ ଦେଖୁଛ ଦେଖୁଛ ଅଛି କି ନାକ ବହି ପଚାରୁଛି ଦେଖୁଛ କି ଅବସ୍ଥା ଛିଙ୍କ ଉପରେ ଛିଙ୍କ ଖାଲି ନାକୁ ପାଣି ଭଳିଆ ବାହାରି ଯାଉଛି। ମା ବହୁତ ଗରମ, ଦେହଟା ବହୁତ ଗରମ ଲାଗୁଛି। ଆଉ ମେନ୍ ପ୍ରୋବ୍ଲେମ୍ ନା, ଜ୍ୱର ଆସିଲେ ଟିକେ ମେଡ଼ିସିନ ଦେଇଥିଲେ ଠିକ୍ ହେଇଯାଆନ୍ତା। ଆପଣମାନେ ଜାଣି ମାନେ ବିଶ୍ୱାସ କରିବେ କି ନାହିଁ, ଏମାନଙ୍କୁ ମେଡ଼ିସିନ ଖୁଆଇବାଟା ବହୁତ କଷ୍ଟ, ମାନେ ମାନେ ତ ମେଡ଼ିସିନ ଖୁଆଇବା ମାନେ କେମିତି ମୁଁ ବୁଝେଇ ପାରୁନି, ମାନେ ଦେବ ମାନେ କେମିତି ମୁହଁକୁ ମୁଁ ବେଳେବେଳେ ଏମିତି ଏମିତି ଚାପୁଡ଼ା ମାରିବି କେବେ ଯାଇକି ମାନେ ତାକୁ ଯେତେବେଳେ କାଟିବ ସେ କାନ୍ଦିବ ତେବେ ଯାଇ ସେ ମେଡ଼ିସିନଟାକୁ ଢୋକେ, ନହେଲେ ସେ ମେଡ଼ିସିନଟା ବିଲକୁଲ ଢୋକିବ ନା, ମୁହଁ ରଖି ରଖିବ, ଯାହା ବି ପେଟରେ ଥିବ ଟିକେ ସେଇଟା ପୁରା ବି ବାନ୍ତି କରିଦେବ। ସେଇଟା ମେଡ଼ିସିନ ଖୁଆଇବାଟା ମାନେ ମାନେ ତୁମେ କାନ୍ଦି ପକାଇବ ମେଡ଼ିସିନ ହେଲେ ମୁଁ ଭଗବାନ ସବୁବେଳେ ଉଡ଼ାକେ, କିନ୍ତୁ ତା ଦେହ ଖରାପ ନ ହଉ। ତା ଦେହ ଖରାପ ହେଲେ ମାନେ ଏତେ କଷ୍ଟ ମାନେ ଆପଣ ଧାରଣା କରିପାରିବେନି। ମୋତେ ଲାଗୁଛି ମୋରି ଦୋଷରୁ ତାକୁ ମାନେ ମୁଁ ହିଁ କିଛି ଅବହେଳା କରିଦେଉଛି କି ଯାହାଫଳରେ କି ତା ଦେହ ଖରାପଟା ହେଉଛି। ଆଉ ଥଣ୍ଡା ତାକୁ କେମିତି ହେଉଛି ସେଇଟା ମୁଁ ବି ନିଜେ ମାନେ ଯାହା ମୁଁ ଭାବୁଛି, ଥଣ୍ଡାଟା ତାକୁ ସେତେ ନା କେବେ ପାଣି ହୁଏ ନା କେଉଁଠି ମାନେ ବେଶୀ ସମୟ ଗାଧାଏ, ତ କେମିତି ତାକୁ ଥଣ୍ଡାଟା ହେଇଯାଉଛି। ଆଉ ଥଣ୍ଡାଟା ହେବାର ମେନ୍ କାରଣ ମୋତେ ଲାଗେ କି ରାତିରେ ସେ ଯେତେବେଳେ ଟଏଲେଟ୍ କରିଦିଏ ତ ସବୁବେଳେ ତ ମୋର ଅଚାନକ ନିଦଟା ଭାଙ୍ଗେନି, ତ କେତେବେଳେ କେତେବେଳେ ଲେଟ୍ ବି ହେଇଯାଏ, କେତେବେଳେ ଟଏଲେଟ୍ କରିକି ସେ ଶୋଇପଡ଼ିଥାଏ, ତ ମୁଁ ଅଧା ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ମୋ ନିଦଟା ଖୋଲିଲେ ମୁଁ ପ୍ୟାଣ୍ଟଟା ବଦଳାଏ। ତ ମୋତେ ଲାଗୁ ସେଇ ଦୋଷରୁ କି କେଉଁ ପ୍ରୋବ୍ଲେମ୍ରୁ ହେଉଛି ତାକୁ ଥଣ୍ଡାଟା, ଦିନେ ଥରେ ଥଣ୍ଡା ହେଲା ମାତ୍ର ସେ ପୁରା 8-10 ଦିନ ପରେଶାନ କରିଦିଏ, ମୁହଁରେ ତ କିଛି ବି ନେବନି ଖାଇବା ଜିନିଷ। ଯେତେ ତୁମେ ଭଲ କରି ରୋଷେଇ କରିଦେବ, ଟେଷ୍ଟି କରିଦେବ, ତା ଯେତେ ତା ମନ ପସନ୍ଦ ଜିନିଷ ଆଣିଦିଏ ସେ ଖାଏନି ମାମା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେବାର ଥିଲା କି ଗୁନୁ ମାମାଙ୍କ ଦେହଟା ଆଜି ଭଲ ନାହିଁ, ମାମାଙ୍କ ଦେହଟା ଭଲ ନାହିଁ, ସେଥିପାଇଁ ମୁଁ ସାରା ଦିନ ମାନେ ପରେଶାନ ଥିଲି। ଏଠି ଗୁନୁ ମାମାଙ୍କ ଦେହଟା ଭଲ ନାହିଁ, ଆଉ ସେଠି ବାବୁର ବି ଦେହ ଭଲ ନାହିଁ, ତାକୁ ବି ଥଣ୍ଡା କାଶ ପ୍ରବଳ ହେଉଛି, ସେ ମାନେ ପରେଶାନ ହେଇଗଲାଣି ଫୋନ୍ କରିକି ସେଠୁ। ମୁଁ କ'ଣ କରିବି ନିଜେ ମାନେ ବୁଝିପାରୁନି, ତାକୁ ଆଜି ସକାଳେ ମେଡ଼ିକାଲ ମାନେ ନେଇକି ଯାଇଥିଲେ ଡାକ୍ତର ପାଖକୁ, ତା ପାଇଁ ସେଇ ଥଣ୍ଡା କାଶ ସିରପ୍ ନେଇକି ଆସିଛନ୍ତି। ଟିକେ ତା ଦେହଟା ଭଲ, ଆଜି ସେ ବି ସ୍କୁଲ ଯାଇନଥିଲା, ଆଉ ଏଠି ୟା ଦେହ ଖରାପ ଦେଖିପାରୁଥିବେ। ତ ଆପଣମାନଙ୍କୁ ସବୁ ସମସ୍ତଙ୍କୁ ମୋର ମାନେ ରିକ୍ୱେଷ୍ଟ ହେଲା, ଆପଣମାନେ ବହୁତ ଭଲ ପାଆନ୍ତି ଗୁନୁ ମାମାଙ୍କୁ, ଆଉ ବହୁତ ଆଶୀର୍ବାଦ ଦିଅନ୍ତି, ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଗୁନୁ ମାମାଙ୍କୁ ଭଲ କରିଦିଅ ଜଲ୍ଦି। ସିଏ ମାନେ ସିଏ ଚୁପ୍ ରହିଲେ ନା ମୋ ଘରଟା ଏକଦମ ମାନେ ବହୁତ ଖରାପ ଲାଗେ,
ଆପଣ ବୁଝିପାରୁନଥିବେ, ସେ ତାର ଆବାଜଟା ସବୁବେଳେ ଘରେ ଶୁଭୁଥାଏ, ସବୁବେଳେ ତା ମୋବାଇଲଟା ଗୋଟେ ଜାଗାରେ ବାଜୁଥାଏ, ଆଉ ମାନେ ସେ କିଛି ନା କିଛି ସାରା ଦିନ କହୁଥାଏ। ଆଉ ଯେତେବେଳେ ତା ଦେହଟା ଖରାପ ହେଇଯାଏ ଆଉ ସେ ଚୁପଚାପ ହେଇଯାଏ ନା, ମୋତେ ମାନେ ବହୁତ କଷ୍ଟ ଲାଗେ, ମାନେ ମନଟା ମୋର କେଉଁଠି ଲାଗେନି ତା ବିନା। ଧନ ସୁଖୀ ଆଉ ଯେଉଁ ମୁହଁଟା ହେଲ ମୋ ଧନର ଧନ ଲୋ ବାହାର ଚିଡ଼ଚିଡ଼ କରିବ, କିଛି ବୁଝିପାରିବନି ବର୍ତ୍ତମାନ। ମୁଣ୍ଡ ଫୁଣ୍ଡ ବିନ୍ଧେ, ମୁଁ ସବୁ ଫିକ୍ସ ଫିକ୍ସ ଲଗେଇ ଦେଇଥିଲା, ଛାତି ହାତରେ ଫିକ୍ସ ଲଗେଇ ଦେଇଥିଲି। ଆଉ ତ ବାସ୍ ସେତିକି ଆପଣମାନଙ୍କୁ ଆଜି କହିବାର ଥିଲା କି ଗୁରୁମାନଙ୍କ ଦେହଟା ବହୁତ ଖରାପ, ତ ମୋର ଅବହେଳାରୁ ହୋଇଯାଉଛି, ମୁଁ ନିଦରୁ ଉଠିପାରୁନି, ତା ପ୍ୟାଣ୍ଟ ଚେଞ୍ଜ କରିପାରୁନି ରାତିରେ, ମୋତେ ଲାଗୁଛି ସେ ମାନେ ଶୋଇକି ସେ ଥଣ୍ଡାର, ସେଥିପାଇଁ ତାକୁ ଥଣ୍ଡା ଧରିଯାଉଛି, ନହେଲେ ସିଏ କ'ଣ କେବେ ପାଣି ହୁଏ ନା ସିଏ କେବେ କୁଆଡ଼େ କିଛି ବଦମାସି କରେ, ତାକୁ କ'ଣ ପାଇଁ ଥଣ୍ଡା ହେବ। ଆଉ ମୁଁ ଯେତେବେଳେ ଥଣ୍ଡା ହୁଏ ଦେହଟା କେମିତି ଲାଗେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଖାଲି ଏତିକି ଥିଲା କି ଆପଣମାନଙ୍କୁ ମୁଁ ଜଣେଇଦେଲି କି ଆପଣଙ୍କର ଗୁନୁ ମାମା, ଆପଣ ଯେଉଁ ଯାହାକୁ ଆପ ଗୁନୁ ମାମା ସୁନା ଧନ ଡାକୁଛନ୍ତି, ତମ ସୁନା ଧନ ସମସ୍ତଙ୍କ ଟିକେ ଦେହଟା ଖରାପ ଅଛି, ତ ମୁଁ ଚେଷ୍ଟା କରିବି ତାକୁ ବହୁତ ଜଲ୍ଦି ଭଲ କରିଦେବା ପାଇଁ, ତ ଆପଣମାନେ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଆଉ ଜୟ ଜଗନ୍ନାଥ ଲେଖିବେ କମେଣ୍ଟସରେ, ଆପଣମାନଙ୍କ ସ୍ନେହ ଆଉ ଭଲ ପାଇବା ଯୋଗୁଁ ଗୁନୁ ମାମା ଭଲ ହୋଇଯିବେ, ମୁଁ ତାର ମାନେ କେୟାର କରିବି। ତ ରହିଲୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ କେତେ ନମସ୍କାର, ଜୟ ଜଗନ୍ନାଥ, ଲଭ୍ ୟୁ କେତେ ବେଟା, ସବୁ ଲଭ୍ ୟୁ। ଠିକ୍ ଅଛି, ରହିଲୁ, ଆପଣଙ୍କ ଦିନଟି ଶୁଭ ହଉ।